नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुचि भाग्य भविष्यत लाइफ को। दर्शक बंधु आपमानकर प्रश्न आपमानकर समस्या उपरे आमर कार्यक्रम भाग्य भविष्यत आपमानकर जत प्रश्न रहुचि समस्या रहुचि तले स्क्रीन ने फ्लैश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सटीक जन्म तारीख जन्म समय एवं जन्म स्थान कहतु। दर्शक बंधु जमीक आप जानते प्रत्येक दिन आम कि विषय पर आलोचना करतमान समय बहुत पर आलोचना करवाहिक दाम्पत्य सुख आपण को कमी मिल पार आपंकर मेरेज केबे हेबो मेरेज रे काहीक अहेतुक विलंब हो जाऊँगी कहीं मेरेज रे समस्या आसी कौन आप जतक जुग अच्छी आप लव मेरेज करेंगे कि आरेंज मेरेज करार जुग अच्छे आप जतक एवं मेरेज पर कते पारिवारिक सुख शांति आपको मिल पार से सब जिन चेक कर जतक कहीं बहुत समय आपर प्रश्न आस मेरेज लाइफ को लेकिन मेरेज पार्टनर को लेकिन मेरेज पार्टनर स्वभाव मेरेज पार्टनर चरित्र को जानापी आप चाहते एवं मेरेज पर मध्य उत्तम बुझाणा केमती रही पार से आप जानकु चाहते से देखुं जतक लग्न सेकेंड हाउस फोर्थ हाउस सेवेन्थ हाउस नाइन्थ हाउस एइट्थ हाउस एवं ट्वेल्थ हाउस एवं लव पर विशेषकर देखुं फिफ्थ हाउस कहीं फिफ्थ हाउस लव हाउस अंडरस्टैंडिंग हाउस लाइफ पार्टनर लव पार्टनर सहित केंडरस्टाडिंग आप रखिपी से देखा फिफ्थ हाउस कंडीशन केमती रोचे फिफ्थ हाउस लव्र कंडीशन केमती रोचे केते शुभ प्रभाव रोचे फिफ्थ हाउस जड़े कल जोड़ कथा पा। हेलो हेलो सर नमस्कार। नमस्कार कौन तो काविस जानी पे सर मु रात लखिन बहुत दे रहे सर। अच्छा कौन तो अच्छा भोनी को जन्म तारीख कौन तो सर 12 अगस्त 1984। 12 अगस्त 1984 समय कौन तो रात्रि 7:00। जन्म स्थान कौन तो जन्म स्थान गुणपुर डिस्ट्रिक्ट रायगढ़। कौन जाने चाहती भौणी को विषय आपण सर तारो स्वास्थ्य ठीक रहउनी आ अच्छा। ता भविष्य तो विषय रे ठीक बोंतु। अच्छा भविष्य तो कौन जानिबे तारो स्वास्थ्य ठीक रहउनी तारो भविष्य रे कौन तारो बोल रहउ विषय रे ठीक अच्छे आज्ञा आप जाना चाहते विशेषकर हेल्थ को लेकिन आप प्रश्न रोचे और फ्यूचर को लेकिन लग्न जेहेतु आप कुंभ लग्न और राशि रोचे कुंभ राशि जेहेतु लग्नाधिपति राशियाधिपति आप राशियाधिपति लॉर्ड शनि विलंबर कारग्रह शनि आप जेहेतु भाग्य स्थान उच्च अच्छी जहाँ भी आपड़ करने को चाहते लाइफ में भाग्यर सपोर्ट आपको मिल पार नहीं दीर्घकालीन रोगर शिकार जेहेतु वायुकारक ग्रह रोचे वायुकारक राशि आप लग्न पोजिशन रखुच्छे से अधिका वायुजनित रोग आपको रोचे अधिका पेट रिलेटेड प्रॉब्लम एवं जॉइंट पेन आर्थराइटिस एवं न्यूरोलॉजिकल प्रॉब्लम प्रत्येक समय आपको आसी जाऊँगी। वर्तमान समय चली शनि बुध वर्तमान नेगेटिव चलती हेल्थ दृष्टिकोण कहीं एइट्थ हाउस लॉर्ड बुध आप जेहेतु सेभेन्थ हाउस पोजिशन रखुच्छे एवं शनि बुधर अंतर्दश चली से अधिका स्ट्रगल करते हेल्थ को लेकिन जोटा कि आपको अधिका नेगेटिव रोचे स्ट्रगल करेंगे आप 2023 डिसेंबर पर्यंत समय समय आप हेल्थ इश्यू फेस करेंगे विशेषकर आकस्मिक भाव में किसी ना कि घटना दुर्घटना शिकार होती फ्यूचर को लेकिन जहाँ भी जानक चाहते आप फ्यूचर अधिका स्ट्रगल भरा रोचे आपंकर कितु बहुत बड़ा आपको आसपार 2024 जून पर 20 जून 2024 पर किसी ना कि चेंजेस आपंकर हेल्थ रे आसीपार एवं फ्यूचर को लेकिन जहाँ भी रिक्वायरमेंट रखुच्च जहाँ भी पाइबा इच्छा रोचे जहाँ भी योग्यता अच्छे आप हिसाब से पाइपर आप कितु बहुत समय एग्रेसन आप आसी जाए एग्रेसीव स्वभाव रोचे कथा कथा रागि जाऊँगी चिड़ी जाऊँगी मानसिक अस्थिरता बहुत समय रोचे प्रॉपर डिसीजन लाइफ रे नहीं पार ना अन्य को सहज रे मध्य विश्वास करूँ से राइट हैंड रो लिटिल फिंगर गोटे ब्लू मून पिंधतु एवं राइट हैंड रो मिडिल फिंगर व्हाइट सेफायर पिंधतु आपंकर हेल्थ पाई आपंकर फ्यूचर पाई आपंकर सक्सेस पाई बहुत पॉजिटिव है। आउ जणे कल जोरचंद तांग सहित कथा पा। हेलो नमस्कार। कोंतो का विषय जानिबे नमस्कार मोर भाई सा कहतले। अच्छा भाई को जन्म तारीख कौन तो 23 मई 1967 समय कौन तो
ରାତି ଗୋଟେ ଚାଳିଶ ଦଶଟା ଦଶଟା ଚାଳିଶ ରାତି ଦଶଟା ଚାଳିଶ ଜନ୍ମସ୍ଥାନ କୁହନ୍ତୁ ବୈସିଙ୍ଗା ମୟୂରଭଞ୍ଜ କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ ଭାଇ ବମ୍ବେରେ ଗୋଟେ ଭଲ ପୋଜିସନରେ ଥିଲେ ଆଚ୍ଛା ଆଚ୍ଛା ବର୍ତ୍ତମାନ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ସବୁ କରିକି ବି ଆଚ୍ଛା ଭଲ ଭଲ ଆଚ୍ଛା ଫ୍ୟୁଚର କେ ଜାଣିବାକୁ ଚାହୁଁଛନ୍ତି କେତେ ଦିନ ପର୍ଯ୍ୟନ୍ତ କେତେ ଦିନ ହେଲା ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଭାଇ ଷ୍ଟ୍ରଗଲ୍ ତ ଆକ୍ଚୁଆଲି ସାତ ଆଠ ବର୍ଷ ହେଲା କଲେଣି ଆଚ୍ଛା ଚାକିରି କରିକି ତାକୁ ସବୁ କରିକି ବି ତାକୁ ଚାକିରି କରିକି ବର୍ତ୍ତମାନ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଠିକ ଅଛି ଆଜ୍ଞା ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପ୍ରଫେସନାଲ କ୍ୟାରିୟରକୁ ନେଇକି ଅଧିକା ଚିନ୍ତା କରୁଛନ୍ତି ଲଗ୍ନ ରହୁଛି ଆପଣଙ୍କର ମକର ଲଗ୍ନ ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର ଅଧିକା ପରିଶ୍ରମୀ ଅଛନ୍ତି ଆପଣ କାହିଁକିନା ଲଗ୍ନାଧିପତି ଶନି ଆପଣଙ୍କ ଗରସ୍କ ପରେ ଯେହେତୁ ଥାର୍ଡ ହାଉସ୍ରେ ପୋଜିସନ୍ ରହୁଛି ଅଧିକା ଅନେଷ୍ଟି ରହୁଛି ଆପଣଙ୍କ ଭିତରେ ଅନ୍ୟକୁ ସାହାଯ୍ୟ କରିବା ସମ୍ମାନ କରିବା ଏବଂ ଆପଣଙ୍କର କର୍ମ ପ୍ରତି ଡେଡିକେସନ୍ ନେଉଛନ୍ତି ଆପଣ କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବର ଶିକାର ହେଉଛନ୍ତି ମଧ୍ୟ ଏବଂ ଜବ୍କୁ ନେଇକି ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି ଜବ୍କୁ ନେଇକି ଅଧିକା ଟାର୍ଗେଟ୍ ମିଳୁଛି ଆପଣଙ୍କୁ ଜବ୍କୁ ନେଇକି ପ୍ରତ୍ୟେକ ସମୟରେ ବିଷମ ପରିସ୍ଥିତି କ୍ରିଏଟ୍ ହେଉଛି ଯେହେତୁ ଜବ୍ ହାଉସ୍ର ଲର୍ଡ଼ ଶୁକ୍ର ଆପଣଙ୍କ ପରେ ଥାର୍ଡ ହାଉସ୍ ସିକ୍ସ ହାଉସ୍ରେ ପୋଜିସନ୍ ରଖୁଛି ଷ୍ଟ୍ରଗଲ୍ ହାଉସ୍ରେ ସଂଘର୍ଷ ହାଉସ୍ରେ ସେଥିପାଇଁ ଅଧିକା ଷ୍ଟ୍ରଗଲ୍ ହେଇଯାଉଛି ଆପଣଙ୍କୁ ଜବ୍ରେ ଅଧିକା ମେଣ୍ଟାଲ୍ ଟ୍ରେସ୍ ମଧ୍ୟ ଆସିଯାଉଛି କିନ୍ତୁ ଯେହେତୁ ଆପଣଙ୍କ ପରେ ବୃହସ୍ପତି ଉଚ୍ଚ ଅଛି ସେଭେନ୍ଥ ହାଉସ୍ରେ ବହୁତ ଭଲ ଇଣ୍ଡିଭିଜୁଆଲ୍ ଆପଣ ଯାହା ବି କାମ କରୁଛନ୍ତି ଅଧିକା ମେଚ୍ୟୁର ଅଛନ୍ତି ଆପଣ ଅଧିକା ଟେକ୍ନିକାଲି ମଧ୍ୟ ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି କିନ୍ତୁ ପୋଜିସନ୍ ପ୍ରମୋସନ୍ ଆପଣଙ୍କୁ ଜବ୍ରେ ପ୍ରପର୍ଲି ମିଳିପାରୁନାହିଁ ଅଧିକା ଷ୍ଟ୍ରଗଲ୍ ହେଉଛି କିନ୍ତୁ ବର୍ତ୍ତମାନ ସମୟ ଚାଲିଛି ଶୁକ୍ରରେ ବୁଧ ଯେହେତୁ ଶୁକ୍ର ଆପଣ ଜାତକରେ ଯୋଗ କାର୍ଯ୍ୟ ଅଛି ଫିଫ୍ଥ ହାଉସ୍ ଲର୍ଡ଼ ଟେନ୍ଥ ହାଉସ୍ ଲର୍ଡ଼ କିନ୍ତୁ ନବାଂଶରେ ଶୁକ୍ର ମେଷ ରାଶିରେ ପୋଷଣ ହେଉଛି ବୁଧର ଅନ୍ତର୍ଦ୍ଦଶା ଚାଲିଛି ବର୍ତ୍ତମାନ ସମୟ ଷ୍ଟ୍ରଗଲ୍ କରୁଛନ୍ତି ଆପଣ କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ କିଛି ନା କିଛି ଚେଞ୍ଜେସ୍ ଆସିପାରିବ ଯାହା ବି ଜବ୍କୁ ନେଇକି ରିକ୍ୱାରମେଣ୍ଟ ରଖୁଛନ୍ତି ଆପଣଙ୍କୁ ମିଳିପାରିବ ପ୍ରତ୍ୟେକ ରିକ୍ୱାରମେଣ୍ଟ ଆପଣଙ୍କର ଫୁଲ୍ଫିଲ୍ ହୋଇପାରିବ ବର୍ତ୍ତମାନ ସମୟ ଯାହା ବି ଚାଲିଛି କିଛି ନା କିଛି ସୁଧାର ଆପଣଙ୍କୁ ଲକ୍ଷ୍ୟ କରିବେ 2022 ସେପ୍ଟେମ୍ବର ପରେ ପରେ 25 ସେପ୍ଟେମ୍ବର 2022 ପରେ ପରେ ଜବ୍କୁ ନେଇକି ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି ଯାହା ବି ବେଟରମେଣ୍ଟ ଚାହୁଁଛନ୍ତି ଆପଣଙ୍କୁ ମିଳିପାରିବ ଆପଣଙ୍କୁ ସକ୍ସେସ୍ ମିଳିପାରିବ କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଜବ୍ ପାଇଁ ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପାୟର୍ ପିନ୍ଧନ୍ତୁ ଏବଂ ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି ମେଣ୍ଟାଲ୍ ଷ୍ଟ୍ରେସ୍ ମଧ୍ୟ ବଢ଼ି ବଢ଼ି ଯାଉଛି କନ୍ଫ୍ୟୁଜନ୍ର ଶିକାର ମଧ୍ୟ ଆପଣ ହୋଇଯାଉଛନ୍ତି ଲାଇଫ୍ରେ ଡିସିସନ୍ ନେବା ପାଇଁ କିଛି ନା କିଛି ପଜଲ୍ନେସ୍ ଆସିଯାଉଛି ଆପଣଙ୍କୁ ଅଧିକା ଅସ୍ଥିରତା ମଧ୍ୟ ଆସିଯାଉଛି କିଛି ନା କିଛି ଚିନ୍ତାଗ୍ରସ୍ତ ରହୁଛନ୍ତି ପ୍ରତ୍ୟେକ ସମୟରେ ଆପଣଙ୍କୁ ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ମଧ୍ୟ କରନ୍ତୁ ରୁଦ୍ରାଭିଷେକରେ ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟ ଦିନ ସଂଶୟ ଏ ମନ୍ତ୍ରରେ ଆପଣ ସମ୍ପୂର୍ଣ୍ଣ ସମ୍ପୃଟ କରନ୍ତୁ ଅଷ୍ଟାଧ୍ୟାୟୀକୁ ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି ଯାହା ବି ଇଚ୍ଛା ରହୁଛି ଆପଣଙ୍କର ଜବ୍କୁ ନେଇକି ପାଇପାରିବେ ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ ଆଉ ଜଣେ କଲେ ଜଣ ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କାହା ବିଷୟରେ ଜାଣିବେ ସାର୍ ନମସ୍କାର ନମସ୍କାର ସାର୍ ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ 7/11/2005 7 ନଭେମ୍ବର 2005 ଆଜ୍ଞା ସମୟ କୁହନ୍ତୁ ଦିନ 11:45 ଜନ୍ମସ୍ଥାନ କୁହନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବଣି କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ ହଁ ସାର୍ ତା ପ୍ଲସ୍ ଟୁ ଏଇଟା ସେକେଣ୍ଡ ଇୟର୍ ଚାଲିଛି ତ ଆଚ୍ଛା ପାଠପଢ଼ା କେମିତି ରହିବ ଆଉ କୋଉ ଲାଇନ୍କୁ ଗଲେ ତାର ସକ୍ସେସ୍ ରହିବ ପ୍ଲସ୍ ଟୁ ସାଇନ୍ସ ପଢ଼ୁଛନ୍ତି କି ଆର୍ଟ୍ସ ପଢ଼ୁଛନ୍ତି ସାଇନ୍ସ ସାର୍ ଆଚ୍ଛା କ'ଣ ଇଚ୍ଛା ରଖୁଛନ୍ତି ପଢ଼ିବା ପାଇଁ ଫ୍ୟୁଚର୍ରେ ସେ ସାର୍ ସାଇଣ୍ଟିଷ୍ଟ ଲାଇନ୍କୁ ଆଉ ଡକ୍ଟର ଲାଇନ୍କୁ ଆଚ୍ଛା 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 ଠିକ୍ ଅଛି ଆଜ୍ଞା ଠିକ୍ ଅଛି ଆଜ୍ଞା ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ପିଲାର କ୍ୟାରିୟର୍ କେମିତି ରହିବ ପିଲାର ଫ୍ୟୁଚର୍ କେମିତି କଟିପାରିବ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଲଗ୍ନ ରହୁଛି ମକର ଲଗ୍ନ ଯେହେତୁ ପୃଥିବୀ ତତ୍ତ୍ୱ ଲଗ୍ନ ରହୁଛି ପିଲା ଅଧିକା ପରିଶ୍ରମୀ ରହୁଛି କିନ୍ତୁ ଲଗ୍ନାଧିପତି ଶନି ଆପଣଙ୍କ ଗରସ୍କ ଉପରେ ସେଭେନ୍ଥ ହାଉସ୍ରେ ଯେହେତୁ ପୋଜିସନ୍ ରଖୁଛି ଲଗ୍ନ ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି ପ୍ରତ୍ୟେକ ସମୟରେ ପିଲାର ଅଧିକା ଲେଜିନେସ୍ ରହୁଛି ଅଳସୁଆମୀ ଅଧିକା ରହୁଛି ଅଧିକା ସ୍ଲୋ ପ୍ରୋସେସ୍ କରୁଛି ଲାଇଫ୍ରେ
ଯାହା ବି ପଢ଼ାପଢ଼ି କରୁଛନ୍ତି, ପଢ଼ାପଢ଼ିରେ ମଧ୍ୟ କନ୍ସେନ୍ଟ୍ରେସନ୍ ଅଭାବ ରହୁଛି। କିନ୍ତୁ ପିଲାର ରାଶି ରହୁଛି ଧନୁରାଶି, ଯେହେତୁ ଉତ୍ତରାଷଡ଼ା ନକ୍ଷତ୍ର ଧନୁରାଶି 21/9, ଯେହେତୁ ଧନୁରାଶିର ଲର୍ଡ ବୃହସ୍ପତି ଏଥିକାଲ ପ୍ଲାନେଟ୍ ବୃହସ୍ପତି ଏବଂ ଏଜୁକେସନ୍ ପ୍ଲାନେଟ୍ ମଧ୍ୟ ବୃହସ୍ପତି, ଯେହେତୁ 10th ହାଉସ୍ରେ ପୋଜିସନ୍ ହେଉଛି, ବହୁତ ଭଲ ପିଲା, ଅନେଷ୍ଟି ରହୁଛି ପିଲା ଭିତରେ, ଅନ୍ୟକୁ ସାହାଯ୍ୟ କରିବା, ସମ୍ମାନ କରିବା, ପରୋପକାର ନେଚର ମଧ୍ୟ ପିଲା ଭିତରେ ରହୁଛି। କିନ୍ତୁ କିଛି ନା କିଛି କନ୍ସେନ୍ଟ୍ରେସନ୍ ଅଭାବ ରଖୁଛି, କାହିଁକିନା ବର୍ତ୍ତମାନ ସମୟରେ ମଙ୍ଗଳ ରାହୁ ଚାଲିଛି, ମାନସିକ ଅସ୍ଥିରତା ମଧ୍ୟ ଅଧିକ ରହୁଛି ଏବଂ ଏଗ୍ରେସିଭନେସ୍ ଅଧିକ ଆସିଯାଉଛି ପିଲା ଭିତରେ ବର୍ତ୍ତମାନ ସମୟରେ, ଅଧିକ ନେଗେଟିଭ୍ ରହୁଛି ଏଜୁକେସନ୍ ପାଇଁ। କିନ୍ତୁ ଆଗକୁ ବହୁତ ଭଲ ସମୟ ଆସିବ, ଏଜୁକେସନ୍ରେ ସୁଧାର ହୋଇପାରିବ। 13 ମାର୍ଚ୍ଚ 2023 ପରେ ପରେ ବହୁତ ଭଲ ସମୟ ଆସୁଛି ପିଲାର ଏଜୁକେସନ୍ ପାଇଁ, ପିଲାର କ୍ୟାରିୟର୍ ପାଇଁ, ପିଲାର ଫ୍ୟୁଚର୍ ପାଇଁ ବହୁତ ଭଲ ହୋଇପାରିବ। କିନ୍ତୁ ବିଶେଷ କରି ଦେଖନ୍ତୁ ମେଡ଼ିକାଲ ଫିଲ୍ଡ ପାଇଁ ବହୁତ ଭଲ ଯୁଗ ଅଛି ଆପଣଙ୍କ ଜାତକରେ। କିନ୍ତୁ ମେଡ଼ିକାଲ ପାଇବା ପାଇଁ କମ୍ପିଟିସନ୍କୁ ଓଭରକମ୍ କରିବା ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା 6th ହାଉସ୍ କମ୍ପିଟିସନ୍ ହାଉସ୍, 6th ହାଉସ୍ର ଲର୍ଡ ବୁଧ ଯେହେତୁ 11th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ଶନିର ପୂର୍ଣ୍ଣ ଦୃଷ୍ଟିରେ ରଖୁଛି, ସେଥିପାଇଁ କିଛି ନା କିଛି ଅଧିକା ପରିଶ୍ରମ, ଅଧିକା ପୋଟେନ୍ସିଆଲ୍ ଲାଗିବ ଆପଣଙ୍କର ଏକ୍ଜାମିନେସନ୍ରେ, ଯାହା ବି ଲେଖିବେ ଏକ୍ଜାମିନେସନ୍ରେ ସକ୍ସେସ୍ ପାଇଁ କିଛି ନା କିଛି ବିଳମ୍ବ ହେବ। କିନ୍ତୁ ମେଡ଼ିକାଲ ସେକ୍ଟର୍ରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ସକ୍ସେସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ। ବିଶେଷ କରି ଆଉ ଜଣେ କଲେଜ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ଠିକ କୁହନ୍ତୁ। ରାତି 11:30 ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି, ବିଶେଷ କରି ଆପଣ ଜାଣିବାକୁ ଚାହୁଁଛନ୍ତି କ'ଣ କ୍ୟାରିୟର କରିବେ, କେମିତି ଫ୍ୟୁଚର ଆପଣଙ୍କର କଟିପାରିବ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ଉପରେ 3rd ହାଉସ୍ରେ ନିଚ ଅଛି, ପ୍ରତ୍ୟେକ ପରିଶ୍ରମ ଆପଣଙ୍କର ବୃଥା ଯାଉଛି, ଯାହା ବି ପରିଶ୍ରମ କରୁଛନ୍ତି ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ବିଳମ୍ବର ଶିକାର ହେଉଛନ୍ତି ଆପଣ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ଲେଜିନେସ୍ ମଧ୍ୟ ଆସୁଛି, ପ୍ରପର୍ଲି ଆପଣ କାର୍ଯ୍ୟ କରିପାରୁନାହାନ୍ତି, କାମ କରିପାରୁନାହାନ୍ତି, କନ୍ସେନ୍ଟ୍ରେସନ୍ ମଧ୍ୟ ଅଭାବ ରଖୁଛନ୍ତି। ଆପଣଙ୍କ ରାଶି ମଧ୍ୟ ରହୁଛି କର୍କଟ ରାଶି, ଯେହେତୁ ଆଶ୍ଲେଷା ନକ୍ଷତ୍ର କର୍କଟ ରାଶି ରହୁଛି ଆପଣଙ୍କର 9/4, ମାନସିକ ଅସ୍ଥିରତା ଅଧିକ ରହୁଛି, ମନ ଭିତରେ ଅଧିକା ଅସ୍ଥିରତା ରହୁଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଏବଂ କିଛି ନା କିଛି ଭୁଲ ଡିସିସନ୍ ନେଉଛନ୍ତି ଲାଇଫ୍ରେ ଏବଂ ଭୁଲ ଡିସିସନ୍ ନେଉଛନ୍ତି, ନେଗେଟିଭ୍ ହୋଇଗଲା ପରେ ଆପଣ ଚିନ୍ତା କରୁଛନ୍ତି, ଅଧିକା ଷ୍ଟ୍ରେସ୍ ଫ୍ୟାକ୍ଟର୍ ମଧ୍ୟ ବଢ଼ିଯାଉଛନ୍ତି, ପ୍ରତ୍ୟେକ ସମୟରେ କିଛି ନା କିଛି ଜିନିଷ ଭୁଲି ଯାଉଛନ୍ତି ଆପଣ, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଥଣ୍ଡା ରିଲେଟେଡ୍ ସମସ୍ୟା ଅଧିକା ବଢ଼ି ବଢ଼ି ଯାଉଛି ଆପଣଙ୍କର। କିନ୍ତୁ ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ସେକ୍ଟର ପାଇଁ ବହୁତ ଭଲ ଯୋଗ ଅଛି ଆପଣଙ୍କର ସ୍କୋପ୍ରେ, କାହିଁକିନା 4th ହାଉସ୍ରେ ବୃହସ୍ପତି ଶୁକ୍ର ସୂର୍ଯ୍ୟ ମଙ୍ଗଳର କଞ୍ଜକ୍ସନ୍ ହେଉଛି। ବିଶେଷ କରି ଦେଖନ୍ତୁ ଟେକ୍ନିକାଲ ଫିଲ୍ଡ ପାଇଁ ବହୁତ ଭଲ ଯୋଗ ଅଛି, ବିଶେଷ କରି ସଫ୍ଟୱେୟାର ଇଞ୍ଜିନିୟର ଆପଣ ହୋଇପାରିବେ, କାହିଁକିନା ଶୁକ୍ର ମଙ୍ଗଳ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି 4th ହାଉସ୍ରେ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଟେକ୍ନିକାଲ ସେକ୍ଟରକୁ ଆପଣ ଯାଆନ୍ତୁ, ବହୁତ ଭଲ ସକ୍ସେସ୍ ଆପଣ ପାଇପାରିବେ। କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଲାଇଫ୍ରେ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ, ଆପଣଙ୍କୁ ସକ୍ସେସ୍ ପାଇଁ, ଏକ୍ଜାମିନେସନ୍ରେ ସକ୍ସେସ୍ ପାଇଁ ବହୁତ ପଜିଟିଭ୍ ହୋଇପାରିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ସିଲଭର୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ।
ଆଉ ଜଣେ କଲେଜ ଅଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ନିଜ ବିଷୟ ଜାଣିବା ପାଇଁ ଜାଣିବେ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 1978 ଅଗଷ୍ଟ 23 ସକାଳ 6:13 23 ଅଗଷ୍ଟ 1978 ସମୟ କୁହନ୍ତୁ। ସକାଳ 6:13 ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମୁଁ ଗୋଟେ ଟ୍ରାନ୍ସପୋର୍ଟ ବିଜନେସ୍ କରୁଛି ଆଉ ପ୍ରପର୍ଟି ବିଜନେସ୍ କରୁଛି। ଏଠି ମାନ୍ଦା ଚାଲୁଛି, କେମିତି କ'ଣ ହବ, ଋଣ ମୁକ୍ତ କେମିତି? ଆଚ୍ଛା ଆଚ୍ଛା ଠିକ ଅଛି ଆଜ୍ଞା। ଆପଣ ଜାଣିବାକୁ ଚାହୁଁଛନ୍ତି ବିଶେଷ କରି ବିଜନେସ୍ରେ ଆପଣଙ୍କୁ କେତେ ସକ୍ସେସ୍ ମିଳିପାରିବ, ଯାହା ବି ଡିସିସନ୍ ନେଉଛନ୍ତି କେତେ ସକ୍ସେସ୍ ଆପଣ ପାଇପାରିବେ, ଯେହେତୁ ଆପଣଙ୍କ ଲଗ୍ନ ରହୁଛି ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପରେ ଲଗ୍ନର ପୋଜିସନ୍ ହେଉଛି ଶନି ସହିତ କଞ୍ଜକ୍ସନ୍ କରୁଛି। ଶନି ସୂର୍ଯ୍ୟର କଞ୍ଜକ୍ସନ୍ ଯାହା ବି ଲାଇଫ୍ରେ ଡିସିସନ୍ ନେଉଛନ୍ତି ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ବହୁତ ସମୟରେ ଡିସିସନ୍ ଆପଣ ଚେଞ୍ଜ କରୁଛନ୍ତି ଏବଂ ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭ୍ ହେଇଯାଉଛି, ଲସ୍ ହେଇଯାଉଛି ଆପଣଙ୍କ ପାଇଁ। ଏକାଧିକ ଭାବରେ ଆପଣ ଇନଭେଷ୍ଟ କରୁଛନ୍ତି କିନ୍ତୁ ଆପଣଙ୍କ ଇନଭେଷ୍ଟମେଣ୍ଟ ଫସିଯାଉଛି ଏବଂ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିପାରୁନାହିଁ। ଯାହା ବି ବର୍ତ୍ତମାନ ସମୟରେ ଆପଣ ବର୍ତ୍ତମାନ କରୁଛନ୍ତି ବିଜନେସ୍ କରୁଛନ୍ତି ଟ୍ରାନ୍ସପୋର୍ଟିଂରେ, ଟ୍ରାନ୍ସପୋର୍ଟିଂର କାରାଗ୍ରହ ଚନ୍ଦ୍ର ଆପଣଙ୍କ ହରସ୍କୋପରେ ଯେହେତୁ ଭାଗ୍ୟ ସ୍ଥାନରେ ପୋଷଣ ହେଉଛି, ମେଷ ରାଶିରେ ପୋଷଣ ହେଉଛି ଏବଂ ଆପଣଙ୍କ ରାଶି ରହୁଛି ମେଷ ରାଶି 1/1। ମେଷ ରାଶିର ଲର୍ଡ ମଙ୍ଗଳ ଆପଣଙ୍କ ହରସ୍କୋପରେ ସେକେଣ୍ଡ ହାଉସ୍ରେ ରାହୁ ଏବଂ ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି। ବିଶେଷ କରି ଦେଖନ୍ତୁ ଟ୍ରାନ୍ସପୋର୍ଟିଂର କାରାଗ୍ରହ ଚନ୍ଦ୍ର ଆପଣଙ୍କ ହରସ୍କୋପରେ ଷ୍ଟ୍ରଙ୍ଗ ଅଛି କିନ୍ତୁ ଅଧିକା ପାପଗ୍ରହଙ୍କର ପ୍ରଭାବ ଅଛି। କିନ୍ତୁ ଯାହା ବି ଆପଣ ବର୍ତ୍ତମାନ ବିଜନେସ୍ କରୁଛନ୍ତି ବୃହସ୍ପତିରେ ବୁଧରେ ମଙ୍ଗଳ ବୁଧରେ ବୃହସ୍ପତି ଚାଲିଛି, ନେଗେଟିଭ୍ ସମୟ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି କିନ୍ତୁ ଆଗକୁ କିଛି ନା କିଛି ସମୟ ସୁଧାର ହୋଇପାରିବ। ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ, ଦେଖନ୍ତୁ ବହୁତ ଭଲ ସମୟ, ବହୁତ ଭଲ ବିଜନେସ୍ ହୋଇପାରିବ। 2022 ସେପ୍ଟେମ୍ବର ପରେ ପରେ 10 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ବିଜନେସ୍ ହୋଇପାରିବ। କିନ୍ତୁ ଯାହା ବି ବିଜନେସ୍ କରୁଛନ୍ତି ଗୋଟେ ବିଜନେସ୍ରେ ଆପଣ ଫୋକସ୍ କରନ୍ତୁ, କାହିଁକିନା ଏକାଧିକ ବିଜନେସ୍ ଯଦି ଆପଣ କରିବେ, ଯାହା ବି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଅଧିକା ଆପଣଙ୍କୁ ଲସ୍ ହୋଇଯିବ, ଲସ୍ର ଶିକାର ଆପଣଙ୍କୁ ହେବାକୁ ପଡ଼ିବ ଏବଂ ଟ୍ରେସ୍ ଫ୍ୟାକ୍ଟର ମଧ୍ୟ ବଢ଼ି ପଡ଼ିଯିବ। ବହୁତ ଶୀଘ୍ର ଅନ୍ୟକୁ ବିଶ୍ୱାସ କରିଯାଉଛନ୍ତି, ବହୁତ ଶୀଘ୍ର ମଧ୍ୟ ଷ୍ଟେପ୍ ନେଇଯାଉଛନ୍ତି ଆପଣ। ସେଥିପାଇଁ ଦେଖିଚାହିଁ ଆପଣ ଡିସିସନ୍ ନିଅନ୍ତୁ, ଦେଖିଚାହିଁ ଆପଣଙ୍କର ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି କରନ୍ତୁ, ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ଯେହେତୁ ବିଜନେସ୍ କରୁଛନ୍ତି ଆପଣ। ବିଜନେସ୍ର ପ୍ଲାନେଟ୍ ବୁଧ ଯେହେତୁ ଆପଣଙ୍କ ଜାତକରେ ୱିକ୍ ଅଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ଟୋପାସ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। ମାନସିକ ସ୍ଥିରତା ପାଇଁ ଏବଂ ଫିନାନ୍ସିଆଲ୍ ଗ୍ରୋଥ୍ ପାଇଁ ଏବଂ ବିଜନେସ୍ର ଗ୍ରୋଥ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ବୈବାହିକ ଦାମ୍ପତ୍ୟ ଯୋଗକୁ ନେଇକି ବହୁତ ସମୟରେ ଆପଣଙ୍କର ପ୍ରଶ୍ନ ଆସୁଛି, ବହୁତ ସମୟରେ ଆପଣଙ୍କର ମଧ୍ୟ ଲଭ୍କୁ ନେଇକି ପ୍ରଶ୍ନ ମଧ୍ୟ ଆସୁଛି। ଲଭ୍ ସମ୍ପର୍କ ଗଢ଼ି ଉଠୁଛି, ପ୍ରେମ ସମ୍ପର୍କ ଆପଣଙ୍କର ଗଢ଼ି ଉଠୁଛି, କିନ୍ତୁ ଯାହା ବି ସମ୍ପର୍କ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, କେତେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ସକ୍ସେସ୍ର ଯୋଗ ଆପଣଙ୍କ ଜାତକରେ କ'ଣ ଅଛି, ଡେଷ୍ଟିନ୍ର ସପୋର୍ଟ, ଲକ୍ର ସପୋର୍ଟ କେମିତି ଆପଣଙ୍କୁ ମିଳିପାରିବ ଲଭ୍ ମ୍ୟାରେଜ୍ ପାଇଁ, କାହିଁକିନା ଆପଣ ଲଭ୍ କରୁଛନ୍ତି, ଲଭ୍ ପାର୍ଟନର୍ ଆଟିଚ୍ୟୁଡ୍ ଆପଣଙ୍କୁ ବହୁତ ପଜିଟିଭ୍ ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଆଗକୁ ଯାଇକି କିଛି ନା କିଛି ମତାନ୍ତର ମନାନ୍ତର କ୍ରିଏଟ୍ ହେଉଛି, ଆପଣଙ୍କ ମନ ଭିତରେ ମଧ୍ୟ କନ୍ଫ୍ୟୁଜନ୍ ଆସିଯାଉଛି, ମ୍ୟାରେଜ୍ ହେବ କି ନାହିଁ, ମ୍ୟାରେଜ୍ ପାର୍ଟନର୍ ସହିତ କେମିତି ବୁଝାମଣା ସ୍ଥାପନ କରିପାରିବେ ଆପଣ, ସେସବୁ ଜିନିଷକୁ ଦେଖିବା ପାଇଁ ଦେଖୁଛନ୍ତି। ଶୁକ୍ର କେତେ ଷ୍ଟ୍ରଙ୍ଗ ଅଛି, ଫିଫ୍ଥ ହାଉସ୍ କେତେ ଷ୍ଟ୍ରଙ୍ଗ ଅଛି, ଆଉ ଜଣେ କଲେ ଜଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ମୋର ଡେଟ୍ ଅଫ୍ ବର୍ଥ ହେଲା 15/10/1976। 15/10/1976 ସମୟ କୁହନ୍ତୁ, କ୍ଲିୟର କୁହନ୍ତୁ, 2:02 ଜନ୍ମସ୍ଥାନ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ମୁଁ ବିଜନେସ୍ କରୁଛି ଆକ୍ଚୁଆଲି। ଆଚ୍ଛା, ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଅଛି। ଆଚ୍ଛା, ଆଉ ଦେହ ଦୁଇଟା ଯାକ ବିଷୟରେ ଜାଣିବା। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା, ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ ହେଲ୍ଥକୁ ନେଇକି ମଧ୍ୟ ଆପଣଙ୍କର ପ୍ରଶ୍ନ ରହୁଛି। ଯେହେତୁ ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ, ଲଗ୍ନ ରହୁଛି ଆପଣଙ୍କର ମୀନ ଲଗ୍ନ ଏବଂ ଲଗ୍ନାଧିପତି ବୃହସ୍ପତି, ହେଲ୍ଥର କାରାଗ୍ରହ ବୃହସ୍ପତି, ଯେହେତୁ ଆପଣଙ୍କ ହରସ୍କୋପରେ ଥାର୍ଡ଼ ହାଉସ୍ରେ ବକ୍ରି ଅଛି, ଅଧିକା ସେନ୍ସିଟିଭ୍ ରହୁଛି ଆପଣଙ୍କର ହେଲ୍ଥରେ, କିଛି ନା କିଛି ଇସ୍ୟୁ ଆସିଯିବ,
ସମସ୍ୟା ଭିତରକୁ ଆପଣ ଆସିଯିବେ, ହେଲ୍ଥରେ ସମସ୍ୟା ଆସିଯାଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ଯଦି ଦେଖିବା ବୁଧରେ ଚନ୍ଦ୍ର ଚାଲିଛି, ଥଣ୍ଡା ରିଲେଟେଡ଼୍ ସମସ୍ୟା ମଧ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହିବ। ଏବଂ ଆପଣଙ୍କ ରାଶି ରହୁଛି ଯେହେତୁ ଆଦ୍ର ନକ୍ଷତ୍ର ମିଥୁନ ରାଶି 6/3, ଯେହେତୁ ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ରେ ପୋଜିସନ୍ ରଖୁଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧ ଚୌକ୍ରିଟ୍ ହେଉଛି, ଅଧିକା ଟେକ୍ନିକାଲି ଆପଣ ଷ୍ଟ୍ରଙ୍ଗ୍ ଅଛନ୍ତି, ଅଧିକା ସ୍ୱାଭିମାନୀ ଅଛନ୍ତି ଆପଣ, କିନ୍ତୁ ଅନ୍ୟକୁ ମଧ୍ୟ ସାହାଯ୍ୟ କରୁଛନ୍ତି, ଅନ୍ୟକୁ ମଧ୍ୟ ସମ୍ମାନ କରିବା ପାଇଁ ଆପଣଙ୍କର ଇଚ୍ଛା ରହୁଛି, କିନ୍ତୁ ବହୁତ ସମୟରେ ସରଳତାର ସୁଯୋଗ ଆପଣଙ୍କୁ ନେଉଛନ୍ତି। ବହୁତ ଶୀଘ୍ର ଧୋକାର ମଧ୍ୟ ଶିକାର ହେବେ ଆପଣ, ବହୁତ ଶୀଘ୍ର କିଛି ନା କିଛି ଲସ୍ କରିବେ ଆପଣ, କାହିଁକି ନା ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ବୁଧରେ ଚନ୍ଦ୍ର ଚାଲିଛି, ଚନ୍ଦ୍ର ମଧ୍ୟ ଆପଣଙ୍କ ହରୋସ୍କୋପ୍ରେ ଦୁର୍ବଳ ଅଛି, ସେଥିପାଇଁ ଦେଖି ଯାଇ ଡିସିସନ୍ ନିଅନ୍ତୁ। ବହୁତ ସମୟରେ କିଛି ନା କିଛି ଲସ୍ର ମଧ୍ୟ ଶିକାର ହେଉଛନ୍ତି, ଏବଂ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି କମ୍ୟୁନିକେସନ୍ କରୁଛନ୍ତି, କିଛି ନା କିଛି ଲେକ୍ କରୁଛନ୍ତି, କିଛି ନା କିଛି ବିଜନେସ୍ରେ ମଧ୍ୟ ଲସ୍ ହେଉଛି ଆପଣଙ୍କୁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ବିଜନେସ୍ରେ ଗ୍ରୋଥ୍ ପାଇଁ ବହୁତ ଭଲ ସମୟ ଅଛି ଆପଣଙ୍କ ପାଇଁ। 13 ଅଗଷ୍ଟ 2022 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ପାଇଁ, କାହିଁକିନା ବିଜନେସ୍ର କାରାଗ୍ର ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ରେ ଉଚ୍ଚ ଅଛି, ଯେହେତୁ ବୁଧ ଉଚ୍ଚ ଅଛି ଆପଣଙ୍କ ହରୋସ୍କୋପ୍ରେ, ଭଦ୍ର ମହାପୁରୁଷ ଯେଉଁ କ୍ରିଏଟ୍ ହେଉଛି ଆପଣଙ୍କ ଜାତକରେ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ ବିଜନେସ୍ରେ ଗ୍ରୋଥ୍ ପାଇଁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। କିନ୍ତୁ ବହୁ ସମୟରେ ଦେଖାଯାଉଛି ହେଲ୍ଥରେ ମଧ୍ୟ କିଛି ନା କିଛି ଇସ୍ୟୁ ଆସିଯାଉଛି, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ବେ ପରମମ ସୁଖମ ରୂପମ ଦେହି ଜୟଂ ଦେହି ୟଶୋ ଦେହି ଦିଶୋ ଜେହି, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଥାଇରେ। ଯାହା ବି ହେଲ୍ଥକୁ ନେଇକି ସମସ୍ୟା କରୁଛନ୍ତି, ଯାହା ବି ସଂଘର୍ଷ କରୁଛନ୍ତି, ବହୁତ ଭଲ ହେଲ୍ଥ ହୋଇପାରିବ, ବହୁତ ଭଲ ଫ୍ୟୁଚର୍ କଟିପାରିବ ଆପଣଙ୍କର। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଯେହେତୁ ଆମେ ବିବାହକୁ ନେଇକି ଆଲୋଚନା କରୁଛନ୍ତି, ବିବାହକୁ ନେଇକି ଯେମିତି ଆଲୋଚନା କରୁଛନ୍ତି, ଲଭ୍ ମ୍ୟାରେଜ୍ ଆପଣ କରିବେ କି ନାହିଁ, କାହିଁକିନା ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ଆପଣ ଲଭ୍ କରୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଲଭ୍ ସମ୍ପର୍କ ମଧ୍ୟ ଆପଣଙ୍କର କଣ୍ଟିନ୍ୟୁ ହେଉଛି, କିନ୍ତୁ ବହୁତ ସମୟରେ ଦେଖାଯାଉଛି ମଧ୍ୟ ଲଭ୍ରେ ଶେଷ ମୁହୂର୍ତ୍ତରେ କିଛି ନା କିଛି ଫାଟ ସୃଷ୍ଟି ହେଉଛି, ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହୁଛି, ଟ୍ରଷ୍ଟ ଆସିପାରୁନାହିଁ, ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ସମ୍ପର୍କ ଭାଙ୍ଗି ଯାଉଛି, ବ୍ରେକଅପ୍ ହୋଇଯାଉଛି। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, ଲଭ୍ ପାଇଁ କମ୍ପ୍ଲିଟ୍ ଯୋଗ ଅଛି କି ନାହିଁ ଆପଣଙ୍କ ଜାତକରେ, ଲଭ୍ରେ ସକ୍ସେସ୍ କେତେ ମିଳିପାରିବ ଆପଣଙ୍କୁ, ସେଥିପାଇଁ ଦେଖୁଛନ୍ତି ଲଭ୍ର କାରାଗ୍ରହ, ଆଟ୍ରାକ୍ସନ୍ର କାରାଗ୍ରହ, ଇମୋସନ୍ର କାରାଗ୍ରହ, ଶୁକ୍ର ଏବଂ ଚନ୍ଦ୍ର, ଶୁକ୍ର ଚନ୍ଦ୍ର କେତେ ଷ୍ଟ୍ରଙ୍ଗଲି କଣ୍ଡିସନ୍ ରଖୁଛନ୍ତି, ପୋଜିସନ୍ ରଖୁଛନ୍ତି। ଯଦି ଶୁକ୍ର ଆପଣଙ୍କ ଜାତକରେ ଉଚ୍ଚ ଅଛି ଏବଂ ଲଗ୍ନ ଉପରେ ପୋଜିସନ୍ ରଖୁଛି 5th ହାଉସ୍ ଉପରେ 7th ହାଉସ୍ ଉପରେ, ତାହେଲେ ଯାହା ବି ଡିଜାୟର୍ ରଖୁଛନ୍ତି, ଯାହା ବି ଲଭ୍ କରୁଛନ୍ତି ଆପଣ, ଆପଣଙ୍କୁ ସକ୍ସେସ୍ ମିଳିପାରିବ। ଚନ୍ଦ୍ର ଇମୋସନ୍ର କାରାଗ୍ରହ, ସେଣ୍ଟିମେଣ୍ଟର କାରାଗ୍ରହ, ଯାହା ବି ଆପଣ ଲଭ୍ କରୁଛନ୍ତି, ଭାବପ୍ରବଣତାର ଶିକାର ହୋଇଛନ୍ତି, କେତେ ଆପଣଙ୍କୁ ଷ୍ଟ୍ରଙ୍ଗ୍ ରହୁଛି, କେତେ ମେଚ୍ୟୁରିଟିସନ୍ ଆପଣଙ୍କର, କାହିଁକିନା ବହୁତ ସମୟରେ ଦେଖାଯାଉଛି ଏକତରଫା ଭାବରେ ଆପଣ ଲଭ୍ କରୁଛନ୍ତି ଏବଂ ଲଭ୍ ସମ୍ପର୍କ ମଧ୍ୟ ଆଗକୁ ବଢ଼ିପାରୁନାହିଁ। ସେଥିପାଇଁ ଦେଖନ୍ତୁ ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ଦୁର୍ବଳ ଅଛି, ତାହେଲେ ଲଭ୍ରେ ଆପଣ ସକ୍ସେସ୍ ପାଇପାରିବେ ନାହିଁ, ଏବଂ ଯାହା ବି ଲଭ୍ କରୁଛନ୍ତି ଭାଙ୍ଗିଯିବ ବହୁତ ଶୀଘ୍ର, ଏବଂ ବହୁତ ଶୀଘ୍ର ମଧ୍ୟ ଡିପ୍ରେସନ୍ର ଶିକାର ହୋଇଯିବେ। ବହୁତ ଶୀଘ୍ର ଦେଖାଯାଉଛି, ବହୁତ ସମୟରେ ମଧ୍ୟ ଦେଖାଯାଉଛି ଲଭ୍ କାରଣରୁ ଡିପ୍ରେସନ୍ର ଶିକାର ହେଉଛନ୍ତି ଆପଣ। ସେଥିପାଇଁ ଦେଖନ୍ତୁ ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ୱିକ୍ ଅଛି, ତାହେଲେ ଆପଣ ଯାହା ବି ଡିସିସନ୍ ନେବେ, ଏକତରଫା ଭାବେ ଡିସିସନ୍ ନେବେ, ଆପଣ ଯାହାକୁ ଲଭ୍ କରୁଛନ୍ତି ସିଏ ଆପଣଙ୍କ ସହିତ ଲଭ୍ ରିଲେସନ୍ସିପ୍ରେ ରହିବେ ନାହିଁ, ଆପଣଙ୍କ ଲଭ୍ ସମ୍ପର୍କ ନେଗେଟିଭ୍ ରହିବ, ସମ୍ପର୍କ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଦେଖନ୍ତୁ କ'ଣ ଜାତକରେ ଯୋଗ ଅଛି, ବିଶେଷ କରି ଶୁକ୍ର ଚନ୍ଦ୍ର ଯଦି ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, 5th ହାଉସ୍ ଲଭ୍ର ହାଉସ୍, 5th ହାଉସ୍ର ଲର୍ଡ଼ର କଣ୍ଡିସନ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, 7th ହାଉସ୍ ମ୍ୟାରେଜ୍ର ହାଉସ୍, 7th ହାଉସ୍ର ଲର୍ଡ଼ ଯଦି ବହୁତ ଷ୍ଟ୍ରଙ୍ଗ୍ଲି ପୋଜିସନ୍ ରଖୁଛି, ତାହେଲେ ଲଭ୍ ଆପଣ କରୁଛନ୍ତି, ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ଯଦି ଦଶା ମଧ୍ୟ ଚାଲୁଛି ବର୍ତ୍ତମାନ ସମୟରେ, ତାହେଲେ ଲଭ୍ ମ୍ୟାରେଜ୍ରେ ଆପଣଙ୍କୁ ସକ୍ସେସ୍ ମିଳିପାରିବ, ପରିବାର ସପୋର୍ଟ ମଧ୍ୟ ଆପଣ ପାଇପାରିବେ। ଏହିସବୁ ଜିନିଷକୁ ବିଶେଷ ଭାବରେ ଦେଖୁଛନ୍ତି, କ'ଣ ଜାତକରେ ଯୋଗ ଅଛି, କେମିତି ସକ୍ସେସ୍ ଆପଣଙ୍କୁ ମିଳିପାରିବ, ଯାହା ବି ଲଭ୍ ମ୍ୟାରେଜ୍ କରିଛନ୍ତି କେତେ ସୁଖ ଶାନ୍ତି ଆପଣ ପାଇପାରିବେ ଫ୍ୟୁଚର୍ରେ, ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ଅନ୍ୟ କ'ଣ ଯୋଗକୁ ବିଶେଷ ଭାବରେ ଦେଖିବା ଦରକାର ଲଭ୍ ପାଇଁ, ଲଭ୍ ମ୍ୟାରେଜ୍ ପାଇଁ। ଆଜି ସମୟ ହୋଇଛି, ରହୁଛି, ନମସ୍କାର।